ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହର ସର୍ବଲୋକିକନାଥଂ। ମୋର ଏହି କାର୍ଯ୍ୟକ୍ରମକୁ ଶୁଣୁଥିବା ଗୁଣୀ, ଜ୍ଞାନୀ, ବୁଦ୍ଧିଜୀବୀ, ପଣ୍ଡିତ ଏବଂ ସର୍ବସାଧାରଣଙ୍କୁ ଅଶେଷ ଅଶେଷ ଆଶୀର୍ବାଦ ପୂର୍ବକ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରେ, ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏମାନଙ୍କର ଚଲାପଥ କୁସୁମିତ ହେଉ। ଏଥିପାଇଁ ମୁଁ ଏକ ସୁନ୍ଦର କାହାଣୀଟିଏ ଅବତାରଣା କରିଛି, ଯାହାକି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଦିନେ ପାକିସ୍ତାନର କୋଟା ସହରରେ ଏକ ଭୟଙ୍କର ଭୂମିକମ୍ପ ଦେଖାଦେଲା। ସେଇ ଭୂମିକମ୍ପ ଦେଖାଦେଲା ବେଳେ ସେଇଠି କ'ଣ ହେଇଛି ନା, ଚାରିଆଡ଼େ ହୁଲୁସ୍ତୁଲ ହେଲା। ଏଡ଼େ ବଡ଼ ସହର କ୍ଷଣିକ ମଧ୍ୟରେ ଏକ ଭସ୍ମ ସ୍ତୂପରେ ପରିଣତ ହୋଇଗଲା। ସେଇ ଭସ୍ମସ୍ତୂପରେ ପରିଣତ ହେବା ପାକିସ୍ତାନ ସହରର ସେଇ ସ୍ଥାନକୁ ବିଭିନ୍ନ ପ୍ରକାରର ଲୋକ ଆସିଲେ। କ'ଣ କରିବା ପାଇଁ ନା, ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇଲେ ଏବଂ ସେବା ପରମ୍ପରା ଦ୍ୱାରା ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଲାଗିଲେ। ଇତିମଧ୍ୟରେ ସେହି ସହରରେ ଜଣେ ଭକ୍ତ ଜଣେ ଥାଏ, ହିନ୍ଦୁ ଜଣେ ଥାଏ, ତା ନାଁ ହେଉଛି ଭଗତରାମ। ସେ ବିଚାରା ଗୋଟିଏ ଭାଡ଼ି କରି କ'ଣ କରିଥାଏ ନା, ଫଳ ଦୋକାନଟିଏ କରିଥାଏ। ସେଇ ଫଳ ଦୋକାନୀ କ'ଣ ହେଇଛି, ଯେତେବେଳେ ଭୂମିକମ୍ପ ହେଲା, ତାର ଫଳ ଦୋକାନଟି ମଧ୍ୟ ସେଇ ଭୂମିକମ୍ପର ବିଷାଦ ଭିତରେ ପଡ଼ିଗଲା ଏବଂ ହଠାତ୍ ତାର ଦୋକାନ ଉପରକୁ, ଭାଡ଼ିଟିଏ କରି ସେ ବସିଥିଲା, ତା ଦୋକାନ ଉପରକୁ ବଡ଼ ବଡ଼ ଦୁଲା ଦୁଇଟି ଆସିକିରି ପଡ଼ିଲା। ବଡ଼ ବଡ଼ ଦୁଲାମ ଦୁଇଟି ଯେତେବେଳେ ପଡ଼ିଲା ଏବଂ ତା ଉପରେ ସେ ଛାତ ଫାତ ପଡ଼ି ଗଲା ଏବଂ ସେ ଲୋକଟି ସେ ଭିତରେ ରହିଗଲା, ତାହା ଏକ କୋରଡ଼ ଭଳିଆ ତାକୁ ଲାଗିଲା ଏବଂ ସେ ଭିତରେ ସେ ରହିଲା। ଏମିତି ରହୁ ରହୁ କ୍ରମଶଃ କିଛି ସମୟ ଗଲା ପରେ ତାର ଶ୍ୱାସ ରୁଦ୍ଧ ହେବାକୁ ଲାଗିଲା। ଶ୍ୱାସ ରୁଦ୍ଧ ହେବା ପାଇଁ ଯେତେବେଳେ ଲାଗିଲା, ସେତେବେଳେ ସେ ଭଗବାନଙ୍କୁ ଡାକିଲା, ହେ ଭଗବାନ, ମୋତେ ରକ୍ଷା କର, ମୁଁ ଏଇ ବିପଦରୁ କେମିତି ଉଦ୍ଧାର ହେବି, ପ୍ରଭୁ ମୋତେ ରକ୍ଷା କର। ସେ ଯେତେବେଳେ ବିକଳରେ ଭଗବାନଙ୍କୁ ଡାକିଛି, କିଛି ସମୟ ପରେ ଆଉ ଏକ ଭୂମିକମ୍ପର ଶବ୍ଦ ହେଲା। ସେ ଶବ୍ଦ ବଳରେ ସେ ଦେଖିପାରିଲା ସାମାନ୍ୟ କିଛି ଫାଙ୍କ ଦେଖାଯାଉଛି ଏବଂ ସେପଟୁ କିଛିଟା ଆଲୋକ ଆସୁଛି ଏବଂ ବାୟୁ ତା ଭିତରକୁ ପ୍ରବେଶ କରୁଛି। ଏଇ ବାୟୁ ପ୍ରବେଶ କରୁଥିବା ଭିତରେ ସେ ଦେଖିଲା ତା ଦୋକାନର ଫଳ ଗୁଡ଼ିକ ଇଆଡ଼େ ସିଆଡ଼େ ପଡ଼ିଛି, ତା ପାଖ ଉପରେ ଅଛି। ତେଣୁ ସେ ପାଖ ତଳର ଫଳ ଗୁଡ଼ିକ ନିଜ ପାଖକୁ ଆଣିକି ରଖିଲା ଏବଂ ପ୍ରତିଦିନ ସେ ଫଳରୁ ଟିକେ ଟିକେ ଖାଇକିରି ଜୀବନ ଧାରଣ କରିବାକୁ ଲାଗିଲା। ଯେତେବେଳେ ସେ ଜୀବନ ଧାରଣ କରୁଛି, ଫଳ ଖାଇ ଖାଇ ଅଛି, ସେତେବେଳେ ତାକୁ ପାଣି ପାଇଁ ବଡ଼ ଇଚ୍ଛା ହେଲା, ଶୋଷ ବୃଦ୍ଧି ହେଲା। ତେଣୁ ସେ ଭାବିଲା, କେଉଁଠି ଭଗବାନ ମୋତେ ପାଣି ଟିକେ ଦିଅନ୍ତୁ। ସେତିକିବେଳେ ସେ ଯେତେବେଳେ ପାଣି ପାଇଁ ଚିନ୍ତା କରିଛି, ସେତେବେଳେ ମଧ୍ୟ ଏକ ବିଚିତ୍ର ଘଟଣା ସେଠି ଘଟିଲା। ହଠାତ୍ ଗୋଟିଏ ପାଣି ପାଇପ୍ ଲାଇନ୍ ତା ପାଦ ତଳେ ଯାଇଥିଲା, ତାହା ଫାଟିକିରି ତାର ସେଇଠୁ ପାଣି ଝରିବାକୁ ଲାଗିଲା। ତେଣୁ ସେ ସେଇଠୁ ପାଣି ପିଇଲା, ସେ ଫଳ ଖାଇଲା ଏବଂ ସେଇଠି ରହିଥିଲା। କେତେ ଦିନ ଗଲା ପରେ ଯେତେବେଳେ ସ୍ୱୟଂସେବକ ଦଳ ତାକୁ ବାହାର କଲେ, ଦେଖିଲେ ଲୋକଟି ବଞ୍ଚିଛି। ତାକୁ ପଚରାଗଲା, ତମେ କେମିତି ଏତେ ଦିନ ବଞ୍ଚିଲ ବା ବଞ୍ଚିକରି ଅଛ, ତମ ନାଁ କ'ଣ? ଲୋକଟି କହିଲା, ମୋ ନାଁ ହେଉଛି ଭଗତରାମ, ମୁଁ ଜଣେ ହିନ୍ଦୁ। ମୁଁ ଯେତେବେଳେ ଏଇ ଘୋର ବିପତ୍ତି ମଧ୍ୟରେ ପଡ଼ିଗଲି, ସେତେବେଳେ କ'ଣ କଲି ନା, ମୁଁ ଗାୟତ୍ରୀ ମନ୍ତ୍ର ପାଠ କରେ, ଗାୟତ୍ରୀ ମନ୍ତ୍ର ଜପ କରେ, ହନୁମାନ ଚାଳିଶା ପାଠ କରେ ଏବଂ ବିଷ୍ଣୁ ସହସ୍ର ନାମ ଇତ୍ୟାଦି ପାଠ କରେ। ଗୀତାର ମଧ୍ୟ କେତୋଟି ଶ୍ଲୋକ ମୋର ମନେ ଅଛି। ମୁଁ ଏଗୁଡ଼ିକ ନିତ୍ୟ ଧ୍ୟାନ କରେ। ଯେତେବେଳେ ଏଇ ବିପତ୍ତିରେ ମୁଁ ପଡ଼ିଗଲି, ମୁଁ କିଛି କିଛି ଗାୟତ୍ରୀ ମନ୍ତ୍ର ଜପ କଲି ଏବଂ ଗୀତାର କିଛିଟା ଶ୍ଲୋକ ଆବୃତ୍ତି କରି କରି ମୁଁ ଏଇ ଭିତରେ ରହିଥିଲି ଏବଂ ଏମିତି ବଞ୍ଚିଥିବା ଅବସ୍ଥାରେ କ୍ରମଶଃ ମୋତେ ଆଲୋକ ଦେଖାଗଲା। ଆଲୋକ ଦେଖାଗଲା ପରେ ମୋତେ ପାଣି ମିଳିଲା ଏବଂ ଆଜି ଆପଣମାନେ ଆସିକରି ମୋତେ ଉଦ୍ଧାର କଲେ। ଏଇ ଗପଟି କହିବାର ଯଥାର୍ଥତା ହେଲା, ଭଗବାନ ସବୁ ସ୍ଥାନରେ ଅଛନ୍ତି, ସମସ୍ତଙ୍କର ଦୁଃଖ ଶୁଣନ୍ତି। ସେ ଦୁଃଖ ହାରି, ସେ ସମସ୍ତଙ୍କର ଦୁଃଖ ହାରି ହରଣ କରିବା ପାଇଁ ସର୍ବଦା ଜଗି ରହିଛନ୍ତି। କେବଳ ଆମର ଭକ୍ତିଭାବ ହିଁ ତାଙ୍କୁ ଡାକି ପାରିଲେ ହେଲା। ସେ ଭକ୍ତର ଭଗବାନ। ଯେମିତି ସବୁବେଳେ କଥାରେ ଅଛି, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ। ତେଣୁ ସେ ଭକ୍ତଙ୍କ ପାଇଁ ହିଁ ଶଙ୍ଖ ଚକ୍ର ଚିହ୍ନ ଧାରଣ କରିଛନ୍ତି। ତାଙ୍କ ଜୀବନ ସବୁବେଳେ ଭକ୍ତ ପାଇଁ ଆତୁର। ଭକ୍ତକୁ ଉଦ୍ଧାର କରିବା ପାଇଁ ସେ ସବୁବେଳେ ନିଜର ହାତ ପ୍ରସାରିତ କରନ୍ତି ଏବଂ ଭକ୍ତକୁ ଉଦ୍ଧାର କରନ୍ତି। ତେଣୁ ଆସନ୍ତୁ, ଏହି ଅବସରରେ ଆମେ କ'ଣ କରିବା? ନାଇଁ, ଆମର ଭକ୍ତିପୂତ ଭକ୍ତିକୁ ବିଭିନ୍ନ ଫଳ, ପୁଷ୍ପ, ଫୁଲ ମାଧ୍ୟମରେ ତାଙ୍କୁ ପ୍ରଦାନ କରିବା ଏବଂ ତାଙ୍କୁ ମନନ କରିବା, ଜପ କରିବା, ଧ୍ୟାନ କରିବା ଏବଂ ତାଙ୍କର ପ୍ରଶସ୍ତି ଜ୍ଞାନ କରି ଆମର ଏଇ ଦୁଃଖକୁ ବିନାଶ କରିବା। ଜୟ ଜଗନ୍ନାଥ। ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ଯେଉଁମାନେ ମୋର ଏଇ ଚ୍ୟାନେଲଟିକୁ ଶୁଣୁଛନ୍ତି ବା ଗପଟିକୁ ଶୁଣିଲେ, ସେମାନେ ଦୟାକରି ନୂତନ ଭାବରେ ଯଦି ଶୁଣୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ବନ୍ଧୁବାନ୍ଧବଙ୍କୁ ଜଣାଇ ଏହାକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା ପାଇଁ ଆଗ୍ରହ କରି ମୋତେ ସେୟାର ଓ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।